ଆସନ୍ତୁ ଦେଖିବା କମ୍ପ୍ୟୁଟରରେ ଅପ୍ରାନ୍ତ ସଫ୍ଟୱେର୍ ସାହାଯ୍ୟରେ ଓଡ଼ିଆ କିପରି ଲେଖିବା। ପ୍ରଥମେ ଆମେ ଗୋଟିଏ ଏମ୍ ଏସ୍ ୱାର୍ଡ଼ ଫାଇଲ୍ ଖୋଲିବା। କମ୍ପ୍ୟୁଟରର ଷ୍ଟାର୍ଟ ବଟନ୍ରୁ ପୂର୍ବରୁ ପ୍ରତିଷ୍ଠାପନ ବା ଇନଷ୍ଟଲ୍ ହୋଇଥିବା ଅପ୍ରାନ୍ତ ଓଡ଼ିଆ ସଫ୍ଟୱେର୍କୁ କ୍ଲିକ୍ କରି ଏହାକୁ ସକ୍ରିୟ କରିବା। ଏହାପରେ କମ୍ପ୍ୟୁଟର ପରଦାର ଡାହାଣ ପାଖ ତଳ ଭାଗ କୋଣରେ ଥିବା ଇ ଏନ୍ ଆଇକନ୍କୁ କ୍ଲିକ୍ କରିବା। ଏବେ ଆପଣ ଅପ୍ରାନ୍ତ ସଫ୍ଟୱେର୍ର ବିଭିନ୍ନ କିବୋର୍ଡ଼ ଦେଖିବାକୁ ପାଇବେ, ଯଥା ଓଡ଼ିଆ ମଡ୍ୟୁଲାର, ଇନସ୍କ୍ରିପ୍ଟ ଓ ଫୋନେଟିକ୍। ଏଥିରୁ ନିଜର ସୁବିଧା ଅନୁଯାୟୀ କିବୋର୍ଡ଼ଟିଏ ଚୟନ କରିବା। ଯେପରି ମୁଁ ଫୋନେଟିକ୍ ଚୟନ କରୁଛି। ଏହି ଚୟନ ପରେ ଇ ଏନ୍ ଚିହ୍ନଟି ଓରେ ବଦଳିଯିବ। ଇ ଏନ୍ ଆଇକନ୍ ଇଂରାଜୀ ଟାଇପିଂର ସ୍ଥିତି ଏବଂ ଓ ଆଇକନ୍ ଓଡ଼ିଆ ଟାଇପିଂର ସ୍ଥିତିକୁ ଦର୍ଶାଇଥାଏ। କିବୋର୍ଡ଼ର F11 function କି ସାହାଯ୍ୟରେ ମଧ୍ୟ ଇ ଏନ୍ ବା ଓ ଆଇକନ୍କୁ ବଦଳା ଯାଇପାରିବ। ଏଇ ଦେଖନ୍ତୁ, ମୁଁ କିପରି F11 ଟିପି ଇଂରାଜୀ ଓ ଓଡ଼ିଆ ସ୍ଥିତି ମଧ୍ୟରେ ଅଦଳ ବଦଳ କରିପାରୁଛି। ଏଠି ଟାଇପିଂ ସାହାଯ୍ୟ ମଧ୍ୟ ରହିଛି। ଏହି ଟାଇପିଂ ସାହାଯ୍ୟରୁ ବିଭିନ୍ନ ଇଂରାଜୀ କୀରେ ଟାଇପ୍ ହୋଇଥିବା ଓଡ଼ିଆ ଅକ୍ଷର ସମ୍ପର୍କରେ ଜାଣିପାରିବେ। ଏହି ଦେଖନ୍ତୁ, କେଉଁ ଇଂରାଜୀ ଅକ୍ଷର ଟାଇପ୍ କଲେ କେଉଁ ଓଡ଼ିଆ ଅକ୍ଷରରେ ଏହା ପରିବର୍ତ୍ତନ ହେବ ବା ଲେଖିହେବ, ତାହା ଦିଆଯାଇଛି ଉଭୟ ଇନସ୍କ୍ରିପ୍ଟ ଓ ମଡ୍ୟୁଲାର କିବୋର୍ଡ଼ ଅନୁଯାୟୀ। ପରିଶେଷରେ ଆମେ ଫୋନେଟିକ୍ କିବୋର୍ଡ଼ର ବିବରଣୀ ପାଇପାରୁଛେ। ଏହାପରେ ଏମ୍ ଏସ୍ ୱାର୍ଡ଼ ଫାଇଲ୍ର ଫଣ୍ଟ ମେନୁକୁ ଯାଇ ଏ ପି ୟୁ ଏନ୍ I ବର୍ଗର ଏ ପି ୟୁ ଏନ୍ I ଅପ୍ରାନ୍ତ ବା ଏ ପି ୟୁ ଏନ୍ I Brahmani, A P U N I Khandadhar ଆଦି ମଧ୍ୟରୁ କୌଣସି ଗୋଟିଏ ଫଣ୍ଟକୁ ବାଛିବା। ଯେମିତି ମୁଁ ଏଠାରେ ଏ ପି ୟୁ ଏନ୍ I ଅପ୍ରାନ୍ତ ଫଣ୍ଟ ବାଛିଲି। ଓଡ଼ିଆ ଲେଖିବା ସମୟରେ ଧ୍ୟାନ ଦେବା ଉଚିତ ଯେ ଫଣ୍ଟ ମେନୁରେ ଏ ପି ୟୁ ଏନ୍ I ବର୍ଗର ଫଣ୍ଟ ଚୟନ ହୋଇଥିବା ଆବଶ୍ୟକ। ଏହା ନହେଲେ ଫଣ୍ଟ ମେନୁରେ ଅନ୍ୟାନ୍ୟ ଫଣ୍ଟ ବଦଳିଯିବାର ସମ୍ଭାବନା ରହିଥାଏ, ଯଦ୍ୱାରା ଠିକ୍ ଓଡ଼ିଆ ବର୍ଣ୍ଣ ଲେଖିବାରେ ଅସୁବିଧା ହୋଇପାରେ। ସେହିପରି ମୁଁ ଫଣ୍ଟ ବା ଅକ୍ଷର ଆକାରକୁ ବି ବଦଳାଇ ପାରିବି। ଯେପରି ମୁଁ ଅକ୍ଷର ଆକାର 18 ବାଛିଲି। ବର୍ତ୍ତମାନ ଆମେ ଓଡ଼ିଆରେ ଲେଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଆପଣ ଚାହୁଁଥିବା ଅକ୍ଷର ବା ଶବ୍ଦ ଲେଖିବା ଆରମ୍ଭ କରିପାରିବା। ଯେପରି ଛୋଟ ଏ ଲେଖିଲେ ଅ, ବଡ଼ ଏ ଲେଖିଲେ ଆ ହେବ। ଏଇଭଳି ଭାବେ ଆମେ ଓଡ଼ିଆରେ ବିଭିନ୍ନ ଅକ୍ଷର, ଶବ୍ଦ, ଯୁକ୍ତାକ୍ଷର ଆଦି ଲେଖିପାରିବା। ଏବେ ଆସନ୍ତୁ ଦେଖିବା ଆମେ କିପରି ଖୁବ୍ ସହଜରେ ଓଡ଼ିଆରେ କେତୋଟି ଶବ୍ଦ ଲେଖିବା। ଆସନ୍ତୁ ଲେଖିବା, ଓଡ଼ିଶା ଆମ ରାଇଜ। ଏହା ଲେଖିବା ପାଇଁ ଆମେ ଟାଇପିଂ ସାହାଯ୍ୟ ଫାଇଲ୍କୁ ଅନୁସରଣ କରିପାରିବା। ବର୍ତ୍ତମାନ ଆମେ କିଛି ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଲେଖିବା, ଯେପରିକି ଅପ୍ରାନ୍ତ। ମୁଁ ଅପ୍ରାନ୍ତ ଲେଖିବାକୁ ହେଲେ ଛୋଟ ଏ, ଛୋଟ ପି, ଛୋଟ ଆର୍, ବଡ଼ ଏ, ଛୋଟ ଏନ୍, ଛୋଟ ଟି, ଛୋଟ ଏ ଲେଖିବାକୁ ହେବ। ଏଇ ଦେଖନ୍ତୁ, ଅପ୍ରାନ୍ତ ଶବ୍ଦଟି ଆମେ ଲେଖିଲେ। ଏବେ ଯଦି ଆମେ ସ୍ୱାତନ୍ତ୍ର ଲେଖୁଛେ, ତେବେ ଛୋଟ ଏସ୍, ଛୋଟ ଡବ୍ଲ୍ୟୁ, ବଡ଼ ଏ, ଛୋଟ ଟି, ଛୋଟ ଏ, ଛୋଟ ଏନ୍, ଛୋଟ ଟି, ଛୋଟ ଆର୍, ଛୋଟ ୱାଇ, ଛୋଟ ଏ ଲେଖିଲେ। ଅପ୍ରାନ୍ତ ସଫ୍ଟୱେର୍ ବ୍ୟବହାର କରୁଥିବା ସମୟରେ ଆପଣ F11 କି ଟିପି ମଧ୍ୟ ସିଧାସଳଖ ଓଡ଼ିଆରୁ ଇଂରାଜୀକୁ ଏବଂ ଇଂରାଜୀରୁ ଓଡ଼ିଆକୁ କିବୋର୍ଡ଼ ବଦଳାଇ ପାରିବେ। ଏଇ ଦେଖନ୍ତୁ, ମୁଁ କିପରି ଓଡ଼ିଆ ଓ ଇଂରାଜୀ ମଧ୍ୟରେ ଅଦଳ ବଦଳ କରିପାରୁଛି। ଏହି ଉପାୟ ଅବଲମ୍ବନ କରି ଆମେ ୱାର୍ଡ଼ପ୍ୟାଡ଼୍, ନୋଟପ୍ୟାଡ଼୍, ପାୱାର ପଏଣ୍ଟ, ଏକ୍ସେଲରେ ମଧ୍ୟ ଓଡ଼ିଆରେ ଲେଖିପାରିବା। ଅପ୍ରାନ୍ତ ଓଡ଼ିଆ ସଫ୍ଟୱେର୍ ଚାରିଟି ସଂସ୍କରଣରେ ଉପଲବ୍ଧ, ଯଥା ପ୍ରାରମ୍ଭ, ବିଦ୍ୟାର୍ଥୀ, ବ୍ୟବସାୟ ଓ ଅପ୍ରାନ୍ତ ତ୍ରିଭାଷା ନାମରେ ଏହା ଉପଲବ୍ଧ। ଆଶା କରୁ ଏହି ପ୍ରଶିକ୍ଷଣ ଭିଡ଼ିଓଟି ଆମ ସଫ୍ଟୱେର୍ ସମ୍ପର୍କରେ ଜାଣିବା ପାଇଁ ବିଶେଷ ସହାୟକ ହେଲା। ଏହି ସଫ୍ଟୱେର୍ ବିଷୟରେ ଅଧିକ ସୂଚନା ଓ କିଣିବା ପାଇଁ ଆପଣ ଆମ ୱେବସାଇଟ୍କୁ ଯାଇ ଅନଲାଇନ୍ କିଣିପାରିବେ ଅଥବା ଆମକୁ ସମ୍ପର୍କ କରିପାରିବେ।